ଦେଇଛି ମାଗୁନି ବି କାନି ପକାଇବି ତୋ ମାଗୁନି ଆଉ ବି କାନି ମାଗୁନି ଲୁହକୁ ଲକଡାଉନରେ ରଖିବା କ'ଣ ସହଜ କଥା ଗରିବଙ୍କ ରୁମାଲରେ ପରା ଦୁଃଖର ଏମ୍ବ୍ରଏଡୋରୀ ସେଥିପାଇଁ ତ ଲାଗୁଛି କୋଲ୍ଡ୍ରିଙ୍କସ ବୋତଲରେ ଷ୍ଟ୍ର ପୂରାଇ ଶୋଷିଲା ପରି ଦୁଃଖ ବି ଏଠି ଶୋଷି ଚାଲିଛି ଶୈଶବ ଅଧା ବାଟରେ ବାଟବଣା ହୋଇଛି ସ୍ୱପ୍ନ ଆଶ୍ୱାସନା ପରାଜିତ ଦୁର୍ଭାଗ୍ୟ ପାଖରେ ମଥାନତ ହୋଇଛି ପ୍ରାର୍ଥନା ପଢ଼ିବା ଉଡ଼ିବାର ବୟସ ତାର ମାଟିରେ ଲୁଟିଛି ଆଉ ଜାଣିଛନ୍ତି କିଏ ତା ଓଠରୁ ହସ ଛଡ଼ାଇ ନେଇଛି କିଏ ତାର କ୍ରିକେଟ୍ ଖେଳୁଥିବା ହାତକୁ ତାଠୁ ଛଡ଼ାଇ ନେଇଛି ଉତ୍ତର ଟାଟା ପାୱାର ଟାଟା ପାୱାର ସହ ଦେବଗଡ଼ ବୁଢ଼ାପାଳ ଜେଇ ଶ୍ରୀକାନ୍ତ ସାଏ ଓ ଏସ୍ଡିଓ ଦିବ୍ୟ ନାୟକଙ୍କ ଚରମ ଅବହେଳା ପାଇଁ ନିଜର ଦୁଇଟି ଯାକ ହାତ ହରାଇଛି ସାତ ବର୍ଷର ଏହି ବାଳକ ମୁନା ବାରମ୍ବାର କହିବା ସତ୍ତ୍ୱେ ଗାଁ ହିସାବରେ ଆମେ ବହୁତ ଜଣେଇଥିଲୁ କମ୍ପ୍ଲେନ୍ ବି ଦେଇଥିଲୁ ଜେଇକୁ ସେ ତ ଶୁଣିଲେ ନାହିଁ ତାପରେ ଛୁଆମାନେ ଅଜାଣତବାରେ ସେ ହାତ ବଢ଼େଇ ଦେଇଛନ୍ତି ଆଉ ଏତିକ ଘଟଣା ନିହାତି ଇଲେକ୍ଟ୍ରିକ୍ ବାଲା ଦାୟୀ ଜୁଲାଇ ଏକ ତାରିଖ ରଥଯାତ୍ରା ଦିନ ମୁନାକୁ ଧରି ପରିବାର ଲୋକେ ସେହି ଗାଁର ସମ୍ପର୍କୀୟ ପାବନୀ ବେହେରାଙ୍କ ଘରକୁ ଯାଇଥିଲେ ଅପରାହ୍ନରେ ତାଙ୍କ ଘର ଛାତ ଉପରକୁ ମୁନା ଖେଳିବାକୁ ଚଢ଼ିଥିଲା ଛାତ ନିକଟ ଦେଇ ହେଭି କରେଣ୍ଟ ଥିବା ବିଦ୍ୟୁତ୍ ତାର ଟଣା ହୋଇଥିଲା ଖେଳିବା ସମୟରେ ମୁନା ସେହି ତାରକୁ ଧରି ପକାଇଥିଲା ସଙ୍ଗେ ସଙ୍ଗେ ପରିବାର ଲୋକେ ଛତାବର ପରେ ଦେବଗଡ଼ ବୁର୍ଲା କଟକ ଓ ଶେଷରେ ଭୁବନେଶ୍ୱରସ୍ଥିତ ଏକ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଜାରି ରଖିଥିଲେ ଦଶରୁ ଅଧିକ ଦିନ ଚିକିତ୍ସା ପରେ ବି ହାତ ଭଲ ହୋଇନଥିଲା ଗତ 20 ତାରିଖ ଦିନ ହାତ ଦୁଇଟି କାଟି ଦିଆଯାଇଥିଲା ପୁଅର ଏଭଳି ଅବସ୍ଥା ଦେଖି ବାପା ଓ ମା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି ହାତ ଯୋଡ଼ାକ କାଟିକିରି ପଙ୍କ ହୋଇକିରି ପଡ଼ିଯାଇଛି ଆମେ ଗରିବ ଲୋକ ଆଜ୍ଞା ହାତ ଯୋଡ଼ିକ ଦରକାର ଆମ ଛୁଆଟା କିଛି ଚଳିବ ତା ଭବିଷ୍ୟତଟା ଟିକେ ଚିନ୍ତା କରନ୍ତୁ ଆଉ ଡିପାର୍ଟମେଣ୍ଟ ନାଗି ବୋଲି ମୋ ପୁଅ ଆଜି ଯୋଡ଼ାକ ଯାକ ହାତ ହରେଇଛି ହାତ ଯୋଡ଼ିକ ଚୁମ୍ଦିକିରେ ପକେଇ ରଖିଦେଲେ ଚୁଆଡ଼ି ହବ ତମେ ସାହାଯ୍ୟ କର ନାଇନ ବାନାର ଦୋଷ ଘର ଉପରେ ନାଇନ ନେଇକିରି ଚୁଆଡ଼ି ମୋର ନଷ୍ଟ ହୋଇଗଲା ଆମ ନାତିଡ଼େ ଘଟଣାକୁ ପାଖାପାଖି ମାସେ ପୂରିବାକୁ ବସିଥିବା ବେଳେ ପ୍ରଶାସନ ଓ ସରକାର ନିଦା ବିଷ୍ଣୁ ସାଜିଛନ୍ତି ବିଦ୍ୟୁତ୍ ବିଭାଗ କୌଣସି ସହାୟତା କରିବା ତ ଦୂରର କଥା ପାଖରେ ପହଞ୍ଚି ପାରିନଥିବା ବେଳେ ଲୋକ ଲଗାଇ ବିଦ୍ୟୁତ୍ ତାରକୁ ହଟାଇ କାମ ସାରିଦେଇଛି ନିୟମ ଅନୁସାରେ କୌଣସି ଘର ଉପରେ ବିଦ୍ୟୁତ୍ ତାର ଯାଇପାରିବା କଥା ନୁହେଁ ତେଣୁ ତାଙ୍କ ଘର ଉପରେ ତାର ଯାଇଥିଲା କେମିତି ବାରମ୍ବାର ଜଣାଇବା ପରେ କାହିଁକି ଜେଇ ଏ କଥା ପ୍ରତି କର୍ଣ୍ଣପାତ କରିନଥିଲେ ମୁନାଙ୍କର ଏତେ ବଡ଼ କ୍ଷତି ପାଇଁ ଦାୟୀ କିଏ କୃତ୍ରିମ ହାତ ଲଗା ହେଲେ ତାର ଖର୍ଚ୍ଚ ଭରଣା କରିବ କିଏ ଏଭଳି ସ୍ଥିତିରେ ପୁଅକୁ କିଭଳି ଆର୍ଥିକ ସହାୟତା ମିଳିପାରିବ ଏନେଇ ଦେବଗଡ଼ ବିଦ୍ୟୁତ୍ କାର୍ଯ୍ୟାଳୟ ଓ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୁନାଙ୍କ ବାପା ଜିଲୁ ପର୍ଯ୍ୟନ୍ତ ବି ଆଜ୍ଞା କୌଣସି ଖାଲି ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଡ଼ରୁ ଆମର ଥିଲା ବୋଲି ଛୁଆକୁ ମୁଁ ପହଞ୍ଚାଇ ପାରିଲି ଇଲେକ୍ଟ୍ରିକ୍ ବାଲା ଆଜି ଦେଖା ସାକ୍ଷାତ କୌଣସି ମାନେ ତା ନାହିଁ ଛୁଆ ପାଖରେ ମୁଁ ଆଜ୍ଞା ଏବେ ଚାହୁଁଛି ମୋ ପୁଅର ହାତ ଦୁଇଟା ଦରକାର ତାର ଭବିଷ୍ୟତରେ ସେ କେମିତି ଚଳିବ ଆମେ ତ ବାପା ମାଆ ଆଜି ଅଛୁ କାଲି କିନ୍ତୁ ନାହିଁ ହାତ ନାହିଁ ମାନେ ସେ ବଞ୍ଚିବ କେମିତି କିଛି ନାହିଁ ମୋ ହାତ ଦୁଇଟି ଦରକାର ମୋ ନାତିରେ ଆଉ ଭବିଷ୍ୟତ ପାଇଁ ଚାହୁଁନି ଆଜି ଅଛୁ ଆମେ କାଲି ନାହିଁ ସେ କିନ୍ତି ତାକୁ କିନ୍ତି ମଣିଷ କରିବ ମୁଁ ଏତିକି ମାଗୁନି ମାଗୁ ଆଉ କିଛି ମାଗୁନି ମୋ ନାତି ଦରକାର ଯଦି କୌଣସି ସହୃଦୟ ବ୍ୟକ୍ତି ମୁନାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କିଛି ସହାୟତା କରିବାକୁ ଚାହୁଁଛନ୍ତି ତେବେ ମୁନାଙ୍କ ବାପା ଜିଲୁ ମାଝୀଙ୍କ ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ ଆକାଉଣ୍ଟ ନମ୍ବର 3491285894 9 IFSC SBIN 0013615 ଦେବଗଡ଼ରୁ ନିର୍ମାଲ୍ୟ ଓ ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଅର୍ଗସ୍ ନ୍ୟୁଜ୍